ଭାରତୀୟ ସମ୍ବିଧାନର ମୁଖବନ୍ଧ କହେ ୱି ଦ ପିପଲ ଅଫ୍ ଇଣ୍ଡିଆ, ଅର୍ଥାତ୍ ଆମେ ଆମକୁ ଆମର ସମ୍ବିଧାନ ଦେଇଛୁ, ମାନେ ଆମେ ଜନତା, ଦେଶର ସକଳ ଶକ୍ତିର ଆଧାର। ହେଲେ ସମ୍ବିଧାନର ସ୍ରଷ୍ଟା ଏତେ ଅସହାୟ କାହିଁକି? କାହିଁକି ମାଲିକ ନିଜେ ଚକର କାଟୁଛି ଥାନା, ଡାକ୍ତରଖାନା, ପଞ୍ଚାୟତ, ବ୍ଲକ ଓ ତହସିଲ ନିଜର ନାଜ୍ୟ ହକ ଓ ଅଧିକାର ପାଇଁ? ତାହେଲେ ସରକାର ଆମ ପାଇଁ କ'ଣ କରୁଛି? ଡିପାର୍ଟମେଣ୍ଟ କାହାକୁ ଭୟ କରୁଛି? ଭୋଟ ଦେବା ପରେ କ'ଣ ପାଞ୍ଚ ବର୍ଷ ପାର୍ଟି ଚୁପ୍ କରି ବସିବାକୁ ପଡିବ? ଏତେ ଦିନ ବିତି ଯାଇଥିଲା, ମୋତେ ଏବେ ବି ସୁଧା ଲୋକ ରିଲିଫ ପାଇନାହାନ୍ତି। ଆବିଷ୍କାର କରୁ କରୁ କା ମୋତେ ବେକିଆ ଦେଇକି ବାହାର କରିଦେଲେ। ଯେଉଁମାନେ ଲୋନ ଖାଇଛନ୍ତି ସେଇମାନେ ହିଁ ସୁଝିବେ। ମୁଁ କ'ଣ କରିବି ବୋଲି ମୋ ସାହସ ଉଡି ଯାଉଛି। ଦୁର୍ନୀତି, ଅନ୍ୟାୟ, ଅନୀତି, ବ୍ୟଭିଚାର ଓ ପ୍ରିୟାପ୍ରୀତି ତୋଷଣର ଏ ସମସ୍ତ ବିରୁଦ୍ଧରେ ଜନମତ ହିଁ ସମାଧାନ। Do hereby adopt, enact and give to ourselves this constitution। ସମବାୟ ବିଭାଗ ଲକ୍ଷେ ବାସନ୍ତ୍ରୀଙ୍କ ଧଳା ପକ୍ଷ ବିପକ୍ଷ ରଖିବେ ମତ, ଆଉ ଆପଣ କରିବେ ନିଶାପ ମହାପଞ୍ଚାୟତରେ।